ଋତୁରାଜ ବସନ୍ତର ଆଗମନରେ ବେରଙ୍କ ମନକୁ ରଙ୍ଗୀନ କରିବା ପାଇଁ ଧାଇଁ ଆସେ ରଙ୍ଗର ପର୍ବ ହୋଲି। ହୋଲି ହେଉଛି ଅଧର୍ମ ଉପରେ ଧର୍ମର ବିଜୟ। ଏହି ଭାଇଚାରା ଓ ଏକତାର ପର୍ବରେ ମନରୁ ଦୂରେଇ ଦିଅନ୍ତୁ ରାଗ ରୁଷା ମାନ ଓ ଅଭିମାନ। ମିଳିମିଶି ହସ ଖୁସିରେ ନିଜ ପରିବାର ଓ ସାଙ୍ଗସାଥୀଙ୍କ ଘରରେ ପାଳନ କରନ୍ତୁ ହୋଲି ଏବଂ କେମିକାଲ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ତେଣୁ ହର୍ବାଲ ହୋଲି ଖେଳନ୍ତୁ ଏବଂ ନିଶାଗ୍ରସ୍ତ ହୋଇ କୌଣସି ଜୀବଜନ୍ତୁଙ୍କୁ ହୋଲିରେ ସାମିଲ କରନ୍ତୁ ନାହିଁ। ଏହି ପବିତ୍ର ଆନନ୍ଦ ଓ ଉଲ୍ଲାସର ପର୍ବ ହୋଲି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଜାଫିଅର କଲେଜ ଅଫ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡିଆ।